ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ମୟୂରଭଞ୍ଜ ଜିଲ୍ଲା ଦେବକୁଣ୍ଡ ପୀଠସ୍ଥଳୀରେ ମାଁ ଅମ୍ବିକାଙ୍କ ପୀଠସ୍ଥଳୀ। ଆଜି ମକରର ଦ୍ୱିତୀୟ ଦିନ, ମହା ଧୁମଧାମରେ ମାଆଙ୍କର ପୂଜା ଅର୍ଚ୍ଚନା ଏଠାରେ କରିଥାଏ। ହଜାର ହଜାର ଲୋକ ଏଠାରେ ଆସି ମାଆଙ୍କର ଦର୍ଶନ କରିଥାନ୍ତି। କଟକଣା ପାଇଁ ସେମିତିକା ଦର୍ଶକ କିମ୍ବା ଶ୍ରଦ୍ଧାଳୁ ଏତେ କେହି ଆସିନାହାନ୍ତି। ବର୍ତ୍ତମାନ ଆମେ ଦେଖି ଆମ ଗହଳରେ କିଛି ଅଛନ୍ତି ଦର୍ଶକ ପର୍ଯ୍ୟଟକ, ତାଙ୍କୁ କିଛି ପ୍ରତିକ୍ରିୟା ନେବା, କ'ଣ ସେ କହୁଛନ୍ତି? ଆମେ ଅମ୍ବିକା ମାଆଙ୍କ ପୀଠ ଦର୍ଶନ କଲୁ, ପୂଜାପାଠ କଲୁ, ପ୍ରାର୍ଥନା କଲୁ, ଏନ୍ଜୟ କଲୁ। ବହୁତ ସୁନ୍ଦର ଜାଗା, କିନ୍ତୁ ଆମେ ଆସିଲୁ, ଫେରି ଆସିଲୁ, ଦର୍ଶନ କରି ଏଠି ଭୋଜି ଭାତ କରି ଖାଇଲୁ। ଆମେ ଖାଇକୁ ଆମେ ଏବେ ଯିବା ପାଇଁ ବାହାରିଛୁ। ଇହାକେ ବହୁତ ଅଚ୍ଛା ଲାଗା, ପତା ନାଇଁ ଥାଏ ଫାର୍ଷ୍ଟ ଟାଇମ୍ ଏଇ ଜାଗା ଆୟ ହୁଁ, ଜାଗା ମୁଁ ଦେଖି ବହୁତ ଅଚ୍ଛା ଲାଗ୍ରା ମେରେ କୋ। ଫାର୍ଷ୍ଟ ଟାଇମ୍ ମେ ସେ ୱାଟରଫଲ୍ ଫିଲ୍ କର ରହା ହୁଁ, ମାତା କା ମନ୍ଦିର ବି ହେଁ, ଏହାକେ ବହୁତ ଖୁସି ଲାଗ ରହା ହୁଁ। ମକର ବହୁତ ଅଚ୍ଛା ଜାଗା ରେ, ୱହାଁ ସେ ଖଡ଼ଗପୁର ସେ ଅଚ୍ଛା ୟହାଁ ପେ ମୁଝେ ଲାଗ ରହା ହୁଁ। ଓଡ଼ିଶା ମେଁ ଜେସେ ମକର ହୋତା ହେ ଖଡ଼ଗପୁର ମେଁ ତୋ ସେ ପତା ନାଇଁ ଚାଲତା, ହମ ଲୋକ ଓଡ଼ିଆ ବାସୀ ଲୋକ ଜେସେ ବନାତେ ସେ ଖଡ଼ଗପୁର ମେଁ ହମ ଲୋକ ଦେଖେ ନାଇଁ ହୁଁ। ଦେବକୁଣ୍ଡ ଏକ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏକାବନ୍ତ ଶକ୍ତିପୀଠ। ଏ ଶକ୍ତିପୀଠରେ ମକର ଦୁଇ ଦିନ ପୂଜାପାଠ ଚାଲିଛି। ଏଥିରେ ବହୁ ପୁରୁଷ ତଥା ବାହାରୁ ଆସିବାକୁ ମିଳୁଛି, କିନ୍ତୁ ଦୁଃଖର ବିଷୟ ରାସ୍ତା ଯେଉଁ ହେଇଛି ଏବଂ ଆସିବା ପାଇଁ ବହୁ ଲୋକ କଷ୍ଟ ଅନୁଭବ କରୁଛନ୍ତି। ଏ ରାସ୍ତାକୁ ସରକାରଙ୍କ ଦୃଷ୍ଟି ଦେଲେ ଏ ଭକ୍ତମାନେ ବା ପର୍ଯ୍ୟଟକମାନେ ଭଲ ଭାବେ ଆସି ମାଆଙ୍କ ପୂଜା ଅର୍ଚ୍ଚନା କରିପାରିବେ। ଦେଖୁ ଦେବକୁଣ୍ଡ ଏକ ଶକ୍ତିପୀଠ ହେଲେ ବି ଏ ଶକ୍ତିପୀଠରେ ମହାତ୍ମା ବହୁ ଦୂର ରହିଛି ଏବଂ ଲୋକାୟିତ ଭାବରେ ରହିଛି, ତାକୁ ପ୍ରସାର କରିବା ପାଇଁ ସରକାରଙ୍କ ଅଦ୍ୟବଧି ପ୍ରାୟ ଆଖି ପଡ଼ିନାହିଁ। ମୟୂରଭଞ୍ଜରୁ ଦର୍ଶନ କରିବା, ନ୍ୟୁଜ୍ 11 ଓଡ଼ିଶା।